H for history, Indian history by Harihar Panda. ଯୁକ୍ତ ଦୁଇ ଶ୍ରେଣୀ ବର୍ଷର ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାରତ ଇତିହାସ। ସର୍ବପ୍ରଥମେ ସୂଚୀପତ୍ର, ପ୍ରଥମ ପରିଚ୍ଛେଦ, ପ୍ରଥମ ଅଧ୍ୟାୟ, ଭାରତ ଇତିହାସର ଉପାଦାନ, ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଏବଂ ଅଭିଲେଖଗାରୀୟ। ଅର୍ଥାତ୍ ଭାରତ ଇତିହାସ ରଚନାରେ ବିଭିନ୍ନ ଉପାଦାନମାନଙ୍କୁ ଆମେ ପ୍ରଥମ ଅଧ୍ୟାୟରେ ଜାଣିବା। ଦ୍ୱିତୀୟ ଅଧ୍ୟାୟ, ଭାରତୀୟ ସଂସ୍କୃତିର ସ୍ଥାପନା, ହରପ୍ପା ସଂସ୍କୃତି। ଭାରତ ଇତିହାସର ସର୍ବପ୍ରଥମ ସଭ୍ୟତା, ଗୌରବମୟ ସଭ୍ୟତା ହରପ୍ପା ସଂସ୍କୃତି ବିଷୟରେ ଦ୍ୱିତୀୟ ଅଧ୍ୟାୟରେ ସବିଶେଷ ଜାଣିବା। ତାହାର ଆବିଷ୍କାର, ଭୌଗୋଳିକ ଅବସ୍ଥିତି, ନଗର ପରିକଳ୍ପନା, ଧର୍ମ ଏବଂ ସାମାଜିକ ଜୀବନଯାପନ ଆଦି। ତୃତୀୟ ଅଧ୍ୟାୟ, ଋଗ୍ବୈଦିକ ଏବଂ ପରବର୍ତ୍ତୀ ବୈଦିକ ଯୁଗ ସମାଜ, ଅର୍ଥନୀତି, ରାଜନୈତିକ ସଂଗଠନ, ଧର୍ମଧାରଣା ଏବଂ ନାରୀମାନଙ୍କର ସ୍ଥାନ। ଅର୍ଥାତ୍ ନାରୀମାନଙ୍କ ସ୍ଥାନ ସହ ଆମେ ଋଗ୍ବୈଦିକ ସମାଜରେ ଋଗ୍ବେଦର ସ୍ଥାପନ ଠାରୁ ପରବର୍ତ୍ତୀ ଋଗ୍ବୈଦିକ ଯୁଗ ତାହା କିପରି ଜଟିଳ ହେଲା, ଏହି ସମ୍ବନ୍ଧରେ ଜାଣିବା। ଚତୁର୍ଥ ଅଧ୍ୟାୟ, ସର୍ବପୁରାତନ ରାଜ୍ୟ ସମୂହ, ଷୋଡ଼ଶ ମହାଜନ ପଦ ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟ ପରିଚ୍ଛେଦ, ପଞ୍ଚମ ଅଧ୍ୟାୟ, ଷଷ୍ଠ ଶତାବ୍ଦୀର ଧର୍ମ ସଂସ୍କାର ଆନ୍ଦୋଳନ, ଜୈନ ଧର୍ମ ଓ ବୌଦ୍ଧ ଧର୍ମର ନୀତିର ମୂଲ୍ୟାୟନ ଓ ଭାରତ ସଂସ୍କୃତିକୁ ଏହାର ଅବଦାନ। ଷଷ୍ଠ ଅଧ୍ୟାୟରେ ପଢ଼ିବା କଳିଙ୍ଗ ଯୁଦ୍ଧର କାରଣ ଏବଂ ଫଳାଫଳ ଓ ମୌର୍ଯ୍ୟ ଶାସନ ଏବଂ ସପ୍ତମ ଅଧ୍ୟାୟରେ ଗୁପ୍ତ ଯୁଗର ସଂସ୍କୃତି। ତୃତୀୟ ପରିଚ୍ଛେଦ, ଅଷ୍ଟମ ଅଧ୍ୟାୟ, ପରିବ୍ରାଜଙ୍କ ଦୃଷ୍ଟିରେ ଭାରତୀୟ ସମାଜର ପରିକଳ୍ପନା, ଆଲୁବେରୀ, ଇବନ ବତୁତା, ଫ୍ରାଙ୍କୋଇସ୍ ବର୍ନିୟର। ନବମ ଅଧ୍ୟାୟ, ଦିଲ୍ଲୀ ସୁଲତାନ ରାଜତ୍ୱ, ରାଜ୍ୟର ଶାସନ, ସମାଜ ଓ ନାରୀ ସ୍ଥାନ। ଦଶମ ଅଧ୍ୟାୟ, ମୋଗଲ ଯୁଗର ସଂସ୍କୃତି, ସମାଜ, ନାରୀର ସ୍ଥାନ, ସ୍ଥାପତ୍ୟ ଓ ଚିତ୍ରକଳା ଏବଂ ଦିନ ଇ ଲାହି। ଏକାଦଶ ଅଧ୍ୟାୟ, ସୁଫି ଏବଂ ଭକ୍ତି ଆନ୍ଦୋଳନ, ସନ୍ଥମାନଙ୍କର ବାଣୀ ଏବଂ ସମାଜ ଉପରେ ପ୍ରଭାବ। ଚତୁର୍ଥ ପରିଚ୍ଛେଦରେ ପଢ଼ିବା ଭାରତରେ ଇଂରେଜମାନଙ୍କର ଅର୍ଥନୀତି ବ୍ୟବସ୍ଥା, ବାଣିଜ୍ୟ ନୀତି, ବିତ୍ତର ପ୍ରବାହ, ପରିବହନ ଓ ଯୋଗାଯୋଗ ଉନ୍ନତି ଏବଂ ଭୂ ରାଜସ୍ୱ ନୀତି। ତ୍ରୟୋଦଶ ଅଧ୍ୟାୟ, ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହ, ସନ୍ନ୍ୟାସୀ ବିଦ୍ରୋହ, 1817 ଖୋର୍ଦ୍ଧା ବିଦ୍ରୋହ, ସାନ୍ତାଳ ବିଦ୍ରୋହ, 1857ର ମହାନ ବିଦ୍ରୋହ। ଚତୁର୍ଦ୍ଦଶ ଅଧ୍ୟାୟ, ମହାତ୍ମା ଗାନ୍ଧୀ ଏବଂ ଭାରତର ସ୍ୱାଧୀନତା ସଂଗ୍ରାମ, ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଓ ଭାରତ ଛାଡ଼ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହି ଆନ୍ଦୋଳନ ଗୁଡ଼ିକର ପ୍ରତିଧ୍ୱନି। ପଞ୍ଚମ ପରିଚ୍ଛେଦରେ ପଢ଼ିବା ପଞ୍ଚଦଶ ଅଧ୍ୟାୟ, ଔପନିବେଶିକ ନଗରମାନ, ସହରୀକରଣ, ପରିକଳ୍ପନା ଓ ସ୍ଥାପତ୍ୟ। ଷୋଡ଼ଶ ଅଧ୍ୟାୟ, ଓଡ଼ିଶା ପ୍ରଦେଶ ଗଠନ, ଓଡ଼ିଆ ଭାଷା ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ସପ୍ତଦଶ ଅଧ୍ୟାୟ, ବିଶିଷ୍ଟ ବ୍ୟକ୍ତିବିଶେଷ ଅବଦାନ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଏବଂ କୃଷ୍ଣଚନ୍ଦ୍ର ଗଜପତି, ରମାଦେବୀ, ସାରଳା ଦେବୀ ଏବଂ ମାଳତୀ ଦେବୀ। ଅଷ୍ଟାଦଶ ଅଧ୍ୟାୟ, ଭାରତୀୟ ସମ୍ବିଧାନର ପ୍ରଣୟନ। ଏ ତ ଥିଲା ସବିଶେଷ ସୂଚୀପତ୍ରର ବିବରଣୀ। ପରବର୍ତ୍ତୀ ସମୟରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। Thank you all.